ଆମେ ବର୍ତ୍ତମାନ ଯେହେତୁ ଆମକୁ ଭୁବନେଶ୍ୱର ମନା, ଚାଷୀମାନଙ୍କୁ ଭୁବନେଶ୍ୱର ମନା, କିନ୍ତୁ ଆମେ ତାକୁ ବିଜେଡ଼ିର ଯେଉଁ ନେତା ଆସିବା ଆସିବେ ଧାମନଗରକୁ ତାକୁ ମନା କ'ଣ ବୁଝିପାରିଲେ ନା? ଆରେ ମୁଁ ନବୀନ ପଟ୍ଟନାୟକ ସରକାର ବିଷୟରେ କହିବି କ'ଣ? ସେ ମାଟି ଚୋରି କରିଛି, ପାଣି ଚୋରି କରିଛି, ଲାଷ୍ଟକୁ ବି ସରକାର ଚାକିରି ଚୋରି କରିଛି, ସେକ୍ରେଟେରୀ ଚାକିରି ଚୋରି କରିଛି। ଆଜି ଯାଇକି ବର୍ତ୍ତମାନ ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ଆମେ ବର୍ତ୍ତମାନ ନବୀନ ସରକାରଙ୍କର ଯେତେ କର୍ମୀ ଯେତେ ନେତା ଆସିବେ ଧାମନଗରକୁ ମଧ୍ୟ ମନା କରିଦେବୁ ତାକୁ ଆଗକୁ କ'ଣ ବୁଝିପାରିଲେ ନା? ଆଜି ସେ ଯାହାକୁ ଭୋଟ ଦିଅନ୍ତୁ ନା କାହିଁ, ଆମର ଚାଷୀ ବିଜେଡ଼ି ସରକାର ବିରୁଦ୍ଧରେ ଆମେ ବର୍ତ୍ତମାନ ଚାଷୀ ବାହାରିଛୁ, ବିଜେଡ଼ି ସରକାର ବିରୁଦ୍ଧରେ ଆମେ ବର୍ତ୍ତମାନ ଯିବୁ। କଥାଟା କ'ଣ ବୁଝିପାରିଲେ କି? ବିଜେଡ଼ି ସରକାର ବିରୁଦ୍ଧରେ ଆମେ ଯିବୁ।